बसटा भाई को बस गोल्डन रोड ओए ओए डिस्कस तो वीडियो कॉल करती ना वीडियो कॉल तो कोटा किसी काम को नहीं आला मोबाइल से अनि भर्ती करा टाका वील వచ్చి దూరిపోయిన కమిషన్ గాడి నా గాడి చాలింది ఎక్కడికక్కడ ఉండాలి కెమెరా हेलो हाँ छोड़ला नहीं छोड़ दो पहुँच ले पड़ जाना गाड़ा से आप रेडी कुछ भाई कामड़ा तो फोन करना ट्राई कीजिए पड़े बस चलो भाई साइड चलो पूरा भीतर लाई तेल में चलो कोई बात नहीं ये कर दवा बड़ गाड़ी बड़ गाड़ी ना
ଦେଖିବାକୁ ପଡ଼ିବ ନା ମୋ ନାଁ କେଶ ସବାଡ଼ି ମୋ ପଞ୍ଚାୟତର ମଲ୍ଲିକପୁର ଗାଁ ବୋଲି ଗାଁର ପାଞ୍ଚିନ ସମୃଦ୍ଧ ବୋଲି ଗୋଟେ ଡ୍ରାଇଭର କାମ କରୁଥିଲେ ସେ ଡ୍ରାଇଭର ସେ ଡ୍ୟୁଟି ସାରିକି ଗାଡ଼ି ରଖିକି ସେ ଗୋଟେ ଟ୍ରକ୍ ଡ୍ରାଇଭର ରଖିକି ଯେତେବେଳେ ଘରକୁ ଯାଇଥିଲେ ସେତେବେଳେ କ'ଣ ହେଲା ସାର୍ ଗୋଟେ ଗାଡ଼ିଟା ଆସିକି ତାକୁ ମାରିଦେଇଛି ଗାଡ଼ି ଥାନାକୁ ଯାଇକି ସରେଣ୍ଡର ହେଲେ ନା ସେ ତାକୁ ଆକ୍ସିଡେଣ୍ଟ ହେଇଯାଇଛି ବର୍ତ୍ତମାନ ମରିଯାଇଛି ମାଲିକ ଆସିନଥିଲେ ରାସ୍ତା ବ୍ଲକ୍ କରିବେ କେମିତି ବଞ୍ଚିବ ସେ ମା କେମିତି ବଞ୍ଚିବ ସେଥିପାଇଁ ବୋଲିକି ଆମର ଦାବି ହେଉଛି ଗାଡ଼ି ମାଲିକ ଆସନ୍ତୁ ଗାଡ଼ି ମାଲିକ ଆସିଲା ପରେ ଆଉ ରାସ୍ତାର ଅଧିକ ଯଦି ନ ଆସିବେ ମାଲିକ ଆସିବେ ରାସ୍ତାର କେମିତି ହେଉଥିବ ଆଜ୍ଞା ଆମେ 11:30 3 ଘଣ୍ଟା ପର୍ଯ୍ୟନ୍ତ କରୁଛୁ ମାଲିକ କରିଛି ପ୍ରଶାସନ ବି ଆସିନଥିଲେ ତେଣୁ ଆମେ ଦୁଃଖଦ ବିଷୟ ଏ ଅଞ୍ଚଳ ବାରମ୍ବାର ଯେହେତୁ ଗୁରୁପୁର ଅଞ୍ଚଳ ଯେଉଁ ଘଟଣା ଘଟୁଛି କିପରି ହେଉଛି ସେ ଅନୁସାରେ ଆମେ ଇଏ କରୁଛୁ ପ୍ରଶାସନକୁ ଅନୁରୋଧ କରୁଛୁ ଏପରି ଗୁରୁପୁର ଅଞ୍ଚଳରେ ବାରମ୍ବାର ଘଟଣା ଘଟୁଛି କିପରି ଘଟଣା ଘଟିବ ନାହିଁ ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ପୋଲିସ ପ୍ରଶାସନ ଏତିକି ସାନ୍ତ୍ୱନା ଦେଲେ ସେମାନେ ଯେହେତୁ ଗାଡ଼ି ମାଲିକ ଆସିବାର ଡେରି ହେଇଗଲା ଗାଡ଼ି ମାଲିକ ଆସିନଥିଲା ତାଙ୍କ ୟୁନିୟନର ପ୍ରେସିଡେଣ୍ଟ ଯିଏ ସେ ଆସିଥିଲେ ସବୁ ଦାୟିତ୍ୱ ମୁଁ ନେବି ତାଙ୍କ ପ୍ରତିପୋଷଣ ଯାହା ଦେବା କଥା ଯାହା ଚିନ୍ତା କରିବା କଥା ଆମେ ମାନବ ତାର ଦେବୁ ବୋଲି କହିଲେ ତା ସହିତ ଆଉ ଯାହା ଯାହା ଇନ୍ସୁରାନ୍ସ ପାଇବା କଥା ଆମେ ସବୁ କ୍ଲେମ୍ କରିବୁ ବୋଲି ପୁଲିସ ପ୍ରଶାସନ ଆମକୁ ସାନ୍ତ୍ୱନା ଦେଇଥିବାରୁ ବର୍ତ୍ତମାନ ଆମେ ଗାଡ଼ି ଛାଡ଼ିବା ପାଇଁ ଆମେ ଆଉ ରେଡ଼ି ଅଛୁ ପ୍ରସ୍ତୁତ ଅଛୁ କିନ୍ତୁ ଯଦି କୌଣସି ଇନ୍ସୁରାନ୍ସ କ୍ଲେମିଂ କରେ ହେଇନପାରେ କି କେତେବେଳେ ଯଦି ଆଉ ଗାଡ଼ି ମାଲିକ ସାନ୍ତ୍ୱନାମୂଳକ କୌଣସି ପ୍ରଦାନ କରିନପାରନ୍ତି ଆମେ ସବୁକୁ ଥାନା ଆଗରେ ରଖି ଆମେ ପ୍ରତିବାଦ କରିବୁ ଏବଂ ଆମେ ସେଠି ଆଉ ବସିବୁ ପୋଲିସ ପ୍ରଶାସନ କ'ଣ ଆସୁରାନ୍ସ ଦିଅନ୍ତି ଯାହା ଆଇନ ଅନୁସାରେ ନିୟମ ଅନୁସାରେ ଯାହା ଇନ୍ସୁରାନ୍ସ ପାଇବା କଥା ଏବଂ ଗାଡ଼ି ମାଲିକକୁ ଆଗତ କରିବା କଥା କେମିତି ଆମେ କରିକି ଆମେ ଆପଣଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ଘୋଷଣା ଦେଇଛନ୍ତି ତେଣୁ ଆମେ ବର୍ତ୍ତମାନ ଗାଡ଼ିକୁ ଛାଡ଼ିବା ଅଛୁ ଯଦି ବି କୌଣସି ମାଲିକ ନ ଆସିପାରନ୍ତି ପ୍ରତିପୋଷଣ ଦେଇନପାରନ୍ତି ଥାନା ଆଗରେ ମୋଡ଼ ରଖିବୁ ଆଉ ସେଠି ଆମେ ଷ୍ଟ୍ରାଇକ୍ କରିବୁ ପୋଲିସ କଥାକୁ ବିଶ୍ୱାସ କରି ହଁ ନିହାତି ଭାବରେ ବର୍ତ୍ତମାନ ସ୍ଥାନୀୟ ଆଇଏସ୍ ଆସିଥିଲେ ଏଏସ୍ଆଇ ଆସିଥିଲେ ସବୁ ସପୋର୍ଟ କଲେ କିନ୍ତୁ ଯଦି ବି ଆଉ କୌଣସି ଆଉ ପ୍ରତିପୋଷଣ ଦେଇନପାରନ୍ତି ଆମେ ପୋଷ୍ଟମର୍ଟମ୍ ନ କରି ଆମେ ଥାନା ଆଗରେ ମୋଡ଼ ରଖିବୁ ପ୍ରତିବାଦ କରିବୁ